हाय फ्रेंड्स मु बिनु स्वागत करछि आपन मानको आम चैनल रे इसीता प्रमोद बिनु लाइफस्टाइल को होली एबे अछि आउरी 4-5 दिन किंतु मंदिर रे एबेठू माने होली खेली लेनी तापरे भजन कीर्तन होउछि नाचो गीत होउछि केमदी कोन से माने भजन कीर्तन गाउछंती नाचुछंती तापरे कोन कोन मंदिर रे सब खाइबा को दउछंती आपन माने वीडियो कंटिन्यू करंतु देखिबे ठाकुरंग पाखरे भजन कीर्तन होउछि नाचो गीत होउछि ठीक किंतु किछिटा जिंस मते टिके भलो लागिलानी ठाकुरंग पाखे जो बेला टिके नाचो होउथिला आ आपन माने देखंतु देखिबे आपन मानको कोन लागुछि समस्त देखंतु ठाकुरंग भजन कीर्तन रे पूरा मग्न आ मते माने सबटु भल लागिला देखिबे गोटे बुढिया मा छंती से ठाकुरंग गीत रे एते सुंदर माने नाचु छंती देखिके बहुत खुशी लागिला समस्त नाचिबे भजन कीर्तन हब बहु जिंस प्लीज आपण माने वीडियो टिकु फास्ट टू लास्ट पर्यंत देखंतु आमे आसु आसुका आम संगे माने आमकू होली रो टीका लगे सैलेनी एठी इशु मु आसके आमे बसि पडछु भाउज आगुआ पळे आसिले मु पछरे आसिले इशु त पूरा खुशी इशु को चॉकलेट हेरिका टिके मिलि जीव खाइबा को आ इशु पूरा खुशी देखंतु कोन कोन सब खाइबा को दउछंती समस्त व्हाइट कलर साड़ी पिंधिक आसुछंती मोर त व्हाइट कलर साड़ी नथिले गोटे अछि सेटा गुरुवार पूजा पई सेति पई मु से साड़ीटा बाहर कलिनि एमती ड्रेस पिंधिक पळे आसिली आउ ପ୍ରଥମେ ଆଣିକି କ'ଣ ଦେଲେ ତ ଦେଖିଲେ ଚକୋଲେଟ୍ ହେରିକା ମାନେ ଯେଉଁ ଛୋଟ ଛୋଟ ଯେଉଁ ଚିନି ଦାନା ତାପରେ ସୋମ୍ପର ଚକୋଲେଟ୍ ହେରିକା ଆଣିକି ଦେଇଥିଲେ ଏବେ ଆଣିକି ଫ୍ରୁଟ୍ସ ଦେଉଛନ୍ତି ଅଙ୍ଗୁର ଆଉ କମଳା ଆଣିକି ଦେଉଛନ୍ତି ଖାଇବା ପାଇଁ ଆଉ ଯେଉଁ ନାଚ ଗୀତ ହେଉଛି ଭଜନ ହିଁ ଲାଗିଛି କିନ୍ତୁ ସେମାନେ ନାଚିଲା ବେଳେ ମାନେ ଖରାପ କରିକି ହାତରେ ଟିକେ ଦେଖାଉଛନ୍ତି ଯେଉଁଟାକି ମୋତେ ଟିକେ ଖରାପ ଲାଗିଲା ଠାକୁରଙ୍କ ଭଜନରେ ଏମିତି କ'ଣ ପାଇଁ କାରଣ ଏମାନେ ସବୁ ଠରାଠରି ହେଇକି ହସୁଥାନ୍ତି ମୋତେ ଫାଷ୍ଟ ଫାଷ୍ଟ ନା ବୁଝି ଆସିଲାନି ତାପରେ ଯେତେବେଳେ ମୁଁ ଭାଉଜଙ୍କୁ ପଚାରିଲି ସେତେବେଳେ କହିଲେ ମୋତେ ଟିକେ ସେ ଜିନିଷଟା ଖରାପ ଲାଗିଲା ନହେଲେ ଆଉ କିଛି ଏତେ ଖରାପ ଲାଗିଲାନି ହାତରେ ଠାରିକି ନା ମାନେ ଖରାପ ଜିନିଷଟା କହୁଥିଲେ ସେଇଟା ମୋତେ ଟିକେ ଅବାଗିଆ ଲାଗିଲା ଆଉ ଏଠି ଦେଖନ୍ତୁ ଝିଅ ଖାଲି ସେ ଯେଉଁ ସୋମ୍ପର ଯେଉଁ ଚକୋଲେଟ୍ ନୁହଁ ସେଇଆକୁ ଖାଇବାରେ ବ୍ୟସ୍ତ ଭାଉଜ ଧରିଛନ୍ତି ସେ ଖାଉଛି Thank you.
ଏବେ ଦେଖନ୍ତୁ ସବୁ ପ୍ରକାର ପାମ୍ପଡ଼ ଆଣିକି ଛାଣିକି ଦେଉଛନ୍ତି। ଏଇ ଶାଗୁ ପାମ୍ପଡ଼ଟା ନା ବହୁତ ଟେଷ୍ଟି ଲାଗିଲା, ବହୁତ ବଢ଼ିଆ ଲାଗୁଥିଲା। ଆଉ ମୁଁ 2-3 ପାମ୍ପଡ଼ ଧରି ପକାଇଲି ଝିଅ ଖାଇବ ବୋଲିକି। ଆଉ ଆଉ ଯେଉଁ ହସୁଛନ୍ତି, କେଉଁ କଥାରେ ହସୁଥିଲେ ମୋର ଆଉ ଏତେ ମନେ ପଡ଼ୁନି। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଶାଗୁ ପାମ୍ପଡ଼ଟା ଖାଇଲି, ଆଉ ଭଲ ଲାଗିଲା, ସବୁ ପାମ୍ପଡ଼ ଭଲ ଲାଗୁଥିଲା।
ଦେଖନ୍ତୁ ଗୋଟେ ଭାଉଜ ଆସିଲେ ମାନେ ପୁଅ ପିଲା ବେଶ ହେଇକି ଟୋପି ଆଉ ପାଉଡର ଫାଉଡର ଲଗେଇକି ଦେଖନ୍ତୁ ସିଏ ଏଇନା ମଦ ପିଇକି ନାଚିଲା ଭଳିଆ ନାଚିବେ ମାନେ ରୋଲ କରିବେ ମଦ ପିଇକି ଆଉ ସେ ନା ଚପଲ ପିନ୍ଧିକି ମନ୍ଦିରକୁ ପୁରା ପଳେଇ ଆସିଥିଲେ ଆଉ ସମସ୍ତେ ପାର୍ଟି କଲାରୁ ଯାଇକି ସେ ଚପଲ ଖୋଲିକି ଆସିଲେ ଆଉ ଏମିତି ବେଶ ହେଇଛନ୍ତି ଦେଖନ୍ତୁ ସେ କେମିତି ମଦ ପିଇକି ନାଚିଲା ଭଳିଆ ନାଚିବେ ଆଉ ଇସୁ ଏଠି ଟିକେ ଟିକେ ଚା ପିଇ ଦେଉଛି ଆଉ ଭାଉଜ ତାକୁ ଚା ପିଆଇ ଦେଉଛନ୍ତି ଆଉ ଆସିଗଲା ଖାଇବା ପାଇଁ ଆଳୁ ଗୁଟକା ଆଉ ଏଇଟା ବହୁତ ଟେଷ୍ଟି ଥିଲା କିନ୍ତୁ ସେ ଯେଉଁ ଚଟଣିଟା ପଡ଼ିଥିଲା ଟିକେ ରାଗ ରାଗ ଲାଗୁଥିଲା କିନ୍ତୁ ବଢ଼ିଆ ଲାଗୁଥିଲା ଆଉ ସୀମା ଭାଉଜ ଆମର ନେଇ ଆସିଲେ ଆଳୁ ଗୁଟକା ଆଉ ଖାଇଦେବୁ ଦେଖନ୍ତୁ କେତେ କ'ଣ ଖାଇବା ଆସୁଛି ଆଉ ଦେଖନ୍ତୁ ସେ ଭାଉଜ ଏତେ ଜୋରରେ ପଡ଼ିଗଲେ ମୋତେ ଲାଗିଲା କି ସେ ଯେମିତି ମଦ ପିଇ ଦେଇଛନ୍ତି ମୁଁ ପୁରା ଡରିକି ଛାନିଆ ମୁଁ ଏତେ ଜୋରରେ ଚିଲେଇ ଦେଲି ମୁଁ କହିଲି ମା ଲୋ ପଡ଼ିଗଲେ କାହା ମୁଣ୍ଡରେ ଫୁଣ୍ଡରେ ବାଜିଯିବ କି ତାଙ୍କ ମୁଣ୍ଡ ଯଦି କ'ଣ ହବ ମୋତେ ମୁଁ ପୁରା ଡରି Thank you.
ଭାଉଜ ନାଚି ସାରିଲା ପରେ ଭାଉଜଙ୍କର ଟିକେ ମୁଁ ଭିଡ଼ିଓ କରିକି ପଳେଇ ଆସିଲି, ଆଉ ମୁଁ ପ୍ରାୟଟା ସିନ୍ କାଟିଦେଇଛି, ମୁଁ ଛାଡ଼ିନି। ଏମିତି ହାତରେ ନା ଖରାପ ଇଙ୍ଗିତ କରିକି ଦେଖାଉଥିଲେ, ମୋତେ ଏତେ ଖରାପ ଲାଗିଲା, ଆଉ ପଳେଇ ଆସିଲି। ଦେଖିଲେ କେମିତି କ'ଣ ହୋଲି ଆଗରୁ ସେଲିବ୍ରେସନ୍ ହେଉଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ ଶେୟାର ଆଉ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।